ପିଏମ୍ କିଷାନ ଯୋଜନା 14ତମ କିସ୍ତିକୁ ନେଇକି ଆସିଛି ନୂଆ ଅପସନ୍, ଯେଉଁ ପୋର୍ଟାଲରେ ନୂଆ ଅପସନ୍ଟି ଯୋଡ଼ା ହେଇଯାଇଛି। ତ ସେଥିରେ ଆପଣମାନଙ୍କୁ ବହୁତ ସହଜ ହେବ, ନିଜର ଜାଣିପାରିବେ ଯେ ନିଜ ନାଁ ଆପଣମାନେ କେମିତି ପଇସା ପାଇବେ, ଆପଣମାନଙ୍କର ଫର୍ମଟି କ'ଣ ଅସୁବିଧା ଅଛି, ତ ଡିଟେଲ୍ରେ ସବୁ ଜାଣିପାରିବେ। ତ ଆପଣମାନଙ୍କୁ କହି ରଖୁଛି, ଯେଉଁ 14ତମ କିସ୍ତିରେ ଆପଣମାନେ ଯେଉଁ ରେଜିଷ୍ଟର କରିନାହାନ୍ତି ଇଭେଣ୍ଟ ପାଇଁ, ତ ଆପଣମାନେ ରେଜିଷ୍ଟର କରିଦିଅନ୍ତୁ। ତ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ଦେଇଛି ତା ଉପରେ କେମିତି ରେଜିଷ୍ଟର କରିବେ, କାରଣ ମୋ ଚ୍ୟାନେଲରେ ସବୁବେଳେ ଆପଣମାନେ ନୂଆ ନୂଆ ଅପଡ଼େଟ୍ ଦେଖିବାକୁ ପାଇବେ। ତ 36 ତାରିଖ ଦିନ 11ଟାରେ ଆପଣମାନଙ୍କ ଆକାଉଣ୍ଟକୁ 14ତମ କିସ୍ତି ଆସିବାକୁ ଯାଉଛି। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିବା ଯେ କ'ଣ ରହିଛି, ଯେଉଁ ପୋର୍ଟାଲଟିର ଅପଡ଼େଟ୍ କ'ଣ ରହିଛି। ଦେଖନ୍ତୁ ଏଠି ଆପଣଙ୍କର ଭିଲେଜ୍ ଡ୍ୟାସ୍ବୋର୍ଡ଼ ଯେଉଁ ଅପସନ୍ଟି ଶୋ କରୁନଥିଲା, ତାହା ଏଠି ମଧ୍ୟ ଶୋ କଲାଣି। ତ ଏଇଟା କେଉଁଠି ଶୋ କରୁଛି ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ବତେଇଦେବି। ତ ଆପଣମାନେ ଭିଡ଼ିଓଟି ଟିକିଏ ବୁଝି ଦେଖନ୍ତୁ ଆଉ ଭଲସେ ବୁଝନ୍ତୁ। ଦେଖନ୍ତୁ ଆପଣମାନଙ୍କର ଯାହା ଭିଲେଜ୍ ଥିବ ଆପଣମାନଙ୍କର ସବୁ ଦେଇକି ତାକୁ ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଫାର୍ମର ରେଜିଷ୍ଟର ତ ପ୍ରଥମେ ବାହାରିବେ 369 ଜଣ। ଟୋଟାଲ୍ ସେଣ୍ଡ ପର ଅଥେଣ୍ଟିକେସନ୍, ସକ୍ସେସଫୁଲ୍ ଅଥେଣ୍ଟିକେସନ୍, ସସ୍ପେଣ୍ଡେଡ଼୍ ବାଏ UID ମାନେ ଆଧାର ସହିତ କି ମାନେ ସସ୍ପେଣ୍ଡେଡ଼୍ ହେଇଯାଇଛନ୍ତି କି। ତ ରିଜେକ୍ଟେଡ଼୍ 3 ଜଣ, ଆସେପ୍ଟେଡ଼୍ 125, ପେଣ୍ଡିଂ 53। ତ ଏଇଭଳି ଭାବରେ ଜାଣିପାରିବେ ଯେ ଆପଣମାନଙ୍କର ଯଦି ପେଣ୍ଡିଂରେ ଥିବ ଯେଉଁ ନୂଆ ରେଜିଷ୍ଟର କରିଥିବେ ସେମାନଙ୍କର ଫର୍ମ ଯଦି ଆସେପ୍ଟେଡ଼୍ ହେଇଯାଇଥିବ, ତ ଆପଣମାନେ ଦେଖିପାରିବେ ଆପଣଙ୍କ ଲିଷ୍ଟଟା। ତ ଏଇ ଯେ ପଞ୍ଚାୟତ ଡ୍ୟାସ୍ବୋର୍ଡ଼ଟି ଆପଣମାନେ ଦେଖିବେ କେଉଁଠି ପୋର୍ଟାଲରେ କେଉଁଠି ଅଛି, ତାକୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ବତେଇଦେବି। ତ ମୁଁ ଏଠି ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ ସବୁବେଳେ ଚାହେଁ ଯେ ଆପଣମାନଙ୍କୁ ନୂଆ ନୂଆ ଅପଡ଼େଟ୍ ଯାହା ବି ଆସିବ ସର୍ବପ୍ରଥମେ ମୋ ଚ୍ୟାନେଲରୁ ହିଁ ଆପଣମାନେ ଦେଖିବାକୁ ପାଇବେ। ତ ଏଇଭଳି ଭାବରେ ଆପଣମାନେ ନିଜର ନାଁ ଦେଖିପାରିବେ, ଯଦି ପେଣ୍ଡିଂ ଥିବ ଯେଉଁ ନୂଆ ରେଜିଷ୍ଟର କରିଛନ୍ତି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିବେ ସେମାନଙ୍କର ଯଦି ପେଣ୍ଡିଂ ଥିବ ତ ଆପଣମାନେ ଏଠି ଦେଖିପାରିବେ, ଆଉ ଆସେପ୍ଟେଡ଼୍ ଯଦି ହେଇଯାଇଛି ଆପଣମାନେ ଏଠି ଦେଖିପାରିବେ। ତ ଏହା ଥିଲା ଅପଡ଼େଟ୍ଟି। ତ ଏଇଟାକୁ ଠିକ୍ସେ କେମିତି କାମ ବର୍ତ୍ତମାନ ସକାଳୁ ମୁଁ ଅପଲୋଡ଼୍ କରିଛି, ତ କେମିତି କ'ଣ ଆପଣମାନେ ଯଦି କିଛି ଭୁଲ ରହୁଛି ଜାଣିପାରୁନାହାନ୍ତି ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ପରେ ପୁଣି ଭିଡ଼ିଓ ବନେଇଦେବି। ତେବେ ଚାଲନ୍ତୁ ଏଇଟା କେଉଁଠି ଅଛି, ଏ ଅପସନ୍ଟି ଶୋ କରୁଛି କେଉଁଠି, ଆପଣମାନଙ୍କୁ ମୁଁ ଜଣେଇଦେବି, ଯାହାଫଳରେ ଆପଣମାନେ ନିଶ୍ଚିତ ଭାବରେ ତାହା ଦେଖିକି ବୁଝିପାରିବେ। ତେବେ ଯଦି ଆପଣମାନଙ୍କର କିଛି ଅସୁବିଧା ଥାଏ ତେବେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରନ୍ତି, ମେସେଜ୍ କରିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଉତ୍ତର ଦେଇପାରିବି। ତେବେ ଚାଲନ୍ତୁ ଏଇଟା ଗୁଗଲରେ ଆପଣମାନେ ପିଏମ୍ କିଷାନ ସର୍ଚ୍ଚ କରିବେ, ଆପଣମାନେ ସମସ୍ତେ ତ ଗୁଗଲ ଓପନ୍ କରୁଥିବେ, ତ ଓପନ୍ ପିଏମ୍ କିଷାନ ସର୍ଚ୍ଚ କରିବେ। ଦେଖନ୍ତୁ ପିଏମ୍ କିଷାନ ସର୍ଚ୍ଚ କଲାପରେ ଏଠି ସବୁ ନ୍ୟୁଜ୍ ଷ୍ଟାଟସ୍, KYC, ନେକ୍ସଟ ଇନଷ୍ଟଲମେଣ୍ଟ ଲିଷ୍ଟ, ବେନିଫିସିଆରୀ ଷ୍ଟାଟସ୍, ଇମେଜ୍, ରେଜିଷ୍ଟ୍ରେସନ୍ ଏମିତି ଭାବରେ ଶୋ କରୁଛି। ତ ଏଇଠି ଆପଣ ତଳକୁ ଯିବେ, ନୋ ୟୋର ରେଜିଷ୍ଟ୍ରେସନ୍ ନମ୍ବର, ଭିଲେଜ୍ ଡ୍ୟାସ୍ବୋର୍ଡ଼, ଏଇଠି ଆପଣମାନେ କ୍ଲିକ୍ କରିବେ। ଭିଲେଜ୍ ଡ୍ୟାସ୍ବୋର୍ଡ଼ ଉପରେ କ୍ଲିକ୍ କଲାପରେ ଆପଣଙ୍କୁ ଡାଇରେକ୍ଟ ନେଇଯିବ, ଡାଇରେକ୍ଟ ସେଠିକି ନେଇଯିବ ଯେଉଁଠି ଆପଣମାନଙ୍କର ଗାଁ ନାଁ ଆଉ କ'ଣ ସବ୍ ଡିଷ୍ଟ୍ରିକ୍ଟ ଭିଲେଜ୍ ଦେଇକି ଆପଣ ଏଇଠି ସିଲେକ୍ଟ କରିପାରିବେ। ଦେଖିବେ ଏଇଟା ଏଇଟା ହିଁ ଏଇଟା ଥିଲା ଆଗରୁ, କିନ୍ତୁ ଏଇଟା ଏବେ କଟିଯାଇଛି ଅପସନ୍ଟି। ତ ଆଜି ଅପଡ଼େଟ୍ ହେଇଛି ତ ଆପଣମାନଙ୍କୁ ମୁଁ ଜଣେଇଦେନି। ତ ଯଦି ଅପଡ଼େଟ୍ ହେଇଛି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଭିଡ଼ିଓ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ନିଶ୍ଚିତ ଭାବରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନଙ୍କର ଯାହା ବି କିଛି ପଇସା ପେଣ୍ଡିଂ ରହିଛି ମିଳୁ, ଆଉ 14ତମ କିସ୍ତି ଆପଣମାନେ ସମସ୍ତଙ୍କୁ ମିଳୁ, ପିଏମ୍ କିଷାନ 14ତମ କିସ୍ତି। ଜୟ ଜଗନ୍ନାଥ।